ଜୟ ଜଗନ୍ନାଥ। ବୁଦ୍ଧଂ ଶରଣଂ ଗଚ୍ଛାମି। ବନ୍ଧୁଗଣ, ଆଜିର ବିଷୟ ବିଜ୍ଞାନର ସ୍ରଷ୍ଟା ବା କ୍ରିଏଟର୍ସ ଅଫ୍ ସାଇନ୍ସର ପ୍ରଥମ ଭାଗକୁ ସ୍ୱାଗତ। ବିଜ୍ଞାନ କହିଲେ କ'ଣ ବୁଝିବା? ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ। କୌଣସି ବିଷୟରେ ପଦ୍ଧତିଗତ ଅଧ୍ୟୟନ କରିବା ବା ସିଷ୍ଟେମେଟିକ୍ ଷ୍ଟଡି କରିବା, ବିଭିନ୍ନ ଥିଓରି ଏବଂ ପ୍ରମାଣ ଆଧାରରେ କ୍ଷୁଦ୍ର ପରମାଣୁ ଠାରୁ ସାରା ବ୍ରହ୍ମାଣ୍ଡରେ ଯେକୌଣସି ବିଷୟ ବିଜ୍ଞାନର ପରିଧି ମଧ୍ୟରେ ରହିପାରେ। ତେଣୁ ବିଜ୍ଞାନର ବିଭିନ୍ନ ବିଭାଗ କରାଯାଇଛି, ଯଥା ଜୀବବିଜ୍ଞାନ ବାୟୋଲୋଜି, ରସାୟନ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ସାମାଜିକ ବିଜ୍ଞାନ ସୋସିଆଲ ସାଇନ୍ସ ଇତ୍ୟାଦି। ତେବେ ଆମ ବ୍ରହ୍ମାଣ୍ଡକୁ ବୁଝିବା ବା ଜାଣିବା ପାଇଁ ମଣିଷ କାହିଁକି, ହ୍ୱାଇ ଏବଂ କିପରି, ହାଉ ଏସବୁ ପ୍ରଶ୍ନର ଉତ୍ତର ଖୋଜି ଚାଲିଛି। ଯେତେ ସମୟ ଗଡ଼ି ଚାଲିଛି, ବିଭିନ୍ନ ଅନୁମାନ ବା ହାଇପୋଥେସିସ୍ ଏବଂ ପରୀକ୍ଷା ଏକ୍ସପେରିମେଣ୍ଟ ବା ନିରୀକ୍ଷଣ ଅବଜରଭେସନ ଆଧାରରେ ବିଜ୍ଞାନ ତାର କାୟା ବିସ୍ତାର କରିଚାଲିଛି। ବିଜ୍ଞାନ ମଣିଷକୁ ପ୍ରଚୁର ଉପକାର ଦେଇପାରିଛି। ସ୍ୱାସ୍ଥ୍ୟ କୁହନ୍ତୁ, ଔଷଧ ଇତ୍ୟାଦି ମଣିଷ ଜୀବନକୁ ଦୀର୍ଘାୟୁ ପ୍ରଦାନ କରୁଛି। ଟେକ୍ନୋଲୋଜି, କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟ ମଣିଷକୁ ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ ପ୍ରଦାନ କରୁଛି। ବିଭିନ୍ନ ସମସ୍ୟା ଯଥା ଜଳବାୟୁ ପରିବର୍ତ୍ତନ କୁହନ୍ତୁ, କ୍ଲାଇମେଟ୍ ଚେଞ୍ଜ ବା ପ୍ରାକୃତିକ ଦୁର୍ବିପାକ କୁହନ୍ତୁ, ନ୍ୟାଚୁରାଲ ଡିଜାଷ୍ଟର ଇତ୍ୟାଦିକୁ ସଫଳତାର ସହିତ ମୁକାବିଲା କରିପାରୁଛି। ବିଜ୍ଞାନ ଆଧାରରେ ନିଷ୍ପତ୍ତି ନେବା ସହଜ ହେଉଛି। ଅର୍ଥନୈତିକ କାରବାର ସଫଳ ହେଉଛି। ସାରା ପୃଥିବୀ ଏକ ବିଶ୍ୱ ନାଗରିକତ୍ୱ ବା ଗ୍ଲୋବାଲ ସିଟିଜେନସିପ୍ର ପରିକଳ୍ପନା ଦ୍ୱାରା ସବୁ ଦେଶର ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ପାରୁଛି। ଅର୍ଥାତ୍ 200-300 ବର୍ଷ ଭିତରେ ବିଜ୍ଞାନ ଏକ ଅଦ୍ଭୁତପୂର୍ବ ଉନ୍ନତିର ମାର୍ଗକୁ ପ୍ରଶସ୍ତ କରି ମଣିଷକୁ ଆଜି ଏକ ସୁଖ ସ୍ୱାଚ୍ଛନ୍ଦ୍ୟର ଉନ୍ନତ ଜୀବନଶୈଳୀ ପ୍ରଦାନ କରିବାରେ ସଫଳ ହୋଇଛି। ତେଣୁ ଯେଉଁ ମହାନ ପୁରୁଷ ବା ମନୁଷ୍ୟମାନଙ୍କର ତ୍ୟାଗ, ଅକ୍ଳାନ୍ତ ପରିଶ୍ରମ, ସାଧନା, ଉନ୍ନତ ଭାବନା, ଜିଜ୍ଞାସା, ପ୍ରକୃତି ଆଗରେ ହାରି ନ ଯିବାର ଅଦମ୍ୟ ଇଚ୍ଛାକୁ ସାକାର କରିବାର ସ୍ୱପ୍ନ ଇତ୍ୟାଦି ଆଜି ବିଜ୍ଞାନର ଅକଳ୍ପନୀୟ ସାମ୍ରାଜ୍ୟ ଗଢ଼ିପାରିଛି। ସେମାନେ ହେଉଛନ୍ତି ବିଜ୍ଞାନର ସ୍ରଷ୍ଟା ବା କ୍ରିଏଟର୍ସ ଅଫ୍ ସାଇନ୍ସ। ସେହି ବିଜ୍ଞାନର ସ୍ରଷ୍ଟାମାନଙ୍କୁ ମନେ ପକାଇ ଦେବା ଆଳରେ ବର୍ତ୍ତମାନର ମନୁଷ୍ୟ ପିଢ଼ିଙ୍କୁ କିଛିଟା ଉତ୍ସାହିତ କରିବା ତଥା ସେହି ସ୍ରଷ୍ଟାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏ ଭିଡ଼ିଓ ସିରିଜର ବିଜ୍ଞାନର ସ୍ରଷ୍ଟାର ଉଦ୍ଦେଶ୍ୟ। ତେଣୁ ଆଶା ଆପଣମାନେ ନିଜେ ଏ ଭିଡ଼ିଓ ଗୁଡ଼ିକୁ ଦେଖି ଆପଣଙ୍କ ବନ୍ଧୁ ପରିବାରର ଉତ୍ତର ପିଢ଼ି ପୁଅ ଝିଅମାନଙ୍କୁ ଏହା ସେୟାର କରିବେ। ଆଜିର ସୁଖ ସ୍ୱାଚ୍ଛନ୍ଦ୍ୟର ମନୁଷ୍ୟ ଜୀବନଶୈଳୀ ପଛରେ ଲୁଚି ରହିଥିବା ସେହି ମହାନ ସ୍ରଷ୍ଟା ବା ବୈଜ୍ଞାନିକ ଦାର୍ଶନିକମାନଙ୍କର କଷ୍ଟ, ପରିଶ୍ରମ, ତ୍ୟାଗ ଓ ସାଧନାର ଏହା ଗୋଟିଏ ଛୋଟିଆ ଶ୍ରଦ୍ଧାଞ୍ଜଳି ହେଉ, ଏହା ହିଁ କାମନା। ବିଜ୍ଞାନ ଜନ୍ମ ନେବା ପୂର୍ବରୁ ଦର୍ଶନ ଶାସ୍ତ୍ରର ଜନ୍ମ। ଦର୍ଶନ ଶାସ୍ତ୍ର ମନୁଷ୍ୟ ଜୀବନର ବିଭିନ୍ନ ମୂଳଭୂତ ପ୍ରଶ୍ନ ବା ଫଣ୍ଡାମେଣ୍ଟାଲ କ୍ୱେଶ୍ଚନର ଉତ୍ତର ଖୋଜିଥାଏ, ଯଥା ଅସ୍ତିତ୍ୱ ଏକ୍ଜିଷ୍ଟେନ୍ସ, ଜ୍ଞାନ ନଲେଜ, ମୂଲ୍ୟବୋଧ ଭ୍ୟାଲ୍ୟୁଜ, ଅର୍ଥର ବ୍ୟାଖ୍ୟା ମିନିଂ, ଚେତନା କନସିୟସନେସ୍ ଏବଂ ନୀତିଶାସ୍ତ୍ର ଏଥିକ୍ସ, ଜୀବନର ଉଦ୍ଦେଶ୍ୟ କ'ଣ, ପାର୍ପୋଜ ଅଫ୍ ଲାଇଫ ଇତ୍ୟାଦି ଅନୁସନ୍ଧାନ କରେ ଏହି ଦର୍ଶନ ଶାସ୍ତ୍ର। ବିଜ୍ଞାନ ନିରୀକ୍ଷଣ ଉପରେ ବା ଅବଜରଭେସନ, ପରୀକ୍ଷଣ ଏକ୍ସପେରିମେଣ୍ଟ, ପରୀକ୍ଷା ଟେଷ୍ଟିଂ ଆଧାରରେ କୌଣସି ବି ବିଷୟକୁ ବ୍ୟାଖ୍ୟା କରିଥାଏ। ଏ ପ୍ରକୃତିରେ ଯେକୌଣସି ବସ୍ତୁ ହେଉ ବା ପ୍ରକ୍ରିୟା ହେଉ ବା ଘଟଣା ହେଉ ବିଜ୍ଞାନର ପରିଧିକୁ ଆସିଥାଏ। ପ୍ରଥମେ ଦର୍ଶନ ଶାସ୍ତ୍ରର ଯେଉଁ ବ୍ୟକ୍ତିବିଶେଷମାନେ ପାଶ୍ଚାତ୍ୟ ଜଗତକୁ ଆସିଲେ ସେମାନଙ୍କୁ ଦୁଇ ଭାଗ କରାଯାଇଛି, ପ୍ରି ସକ୍ରେଟିକ୍ସ ଏବଂ ପୋଷ୍ଟ ସକ୍ରେଟିକ୍ସ। ସକ୍ରେଟିସଙ୍କର ପରବର୍ତ୍ତୀ ଫିଲୋସଫର ବା ପ୍ରି ସକ୍ରେଟିସ୍ ଯୁଗର ପ୍ରଥମ ଦାର୍ଶନିକ ହେଉଛନ୍ତି ଥେଲ୍ସ ଅଫ୍ ମିଲେଟସ୍, ଯେ ସବୁ ପ୍ରଶ୍ନର ପ୍ରାକୃତିକ ଉତ୍ତର ଖୋଜିଲେ ଏବଂ କହିଲେ କି
ଜଳରୁ ହିଁ ଜୀବନର ଉତ୍ପତ୍ତି। ତାପରେ ଆନାକ୍ସିମାଣ୍ଡାର କହିଲେ ଯେ ବାଉଣ୍ଡଲେସ୍ ବା ଇନଫାନାଇଟ୍ ବା ଅସୀମତାରୁ ସବୁକିଛିର ସୃଷ୍ଟି। ତାପରେ ଆସିଲେ ଆନାକ୍ସିମିନିସ୍, ସେ କହିଲେ କଣ୍ଡେନସେସନ୍ ଅଫ୍ ଏୟାର ବା ବାୟୁର ବାଷ୍ପୀକରଣ ହେଉଛି ଫାଣ୍ଡାମେଣ୍ଟାଲ ପ୍ରିନ୍ସିପୁଲ ବା ମୌଳିକ ନୀତି। ପାଇଥାଗୋରସ୍ ସଂଖ୍ୟାର ଚମତ୍କାରିତା ବୁଝାଇଲେ, ସଂଖ୍ୟାର ତାଳମେଳରେ ବାସ୍ତବତାକୁ ଦର୍ଶାଇଲେ। ଆତ୍ମା ଓ ବ୍ରହ୍ମାଣ୍ଡର ବିଚାରକୁ ଏହା ବେଶ ପ୍ରଭାବିତ କରିଥିଲା। ହେରାକ୍ଲିଟସ୍ କହିଲେ ସବୁକିଛି ପରିବର୍ତ୍ତନଶୀଳ। ଅଗ୍ନିର ବିଚିତ୍ରତା ବର୍ଣ୍ଣନା କଲେ, ବିରୋଧାଭାସ ମଧ୍ୟରେ ଏକତାକୁ ଦର୍ଶାଇଲେ, ୟୁନିଟି ଥ୍ରୋ ଅପୋଜିଟ୍ସ। ପାର୍ମିନିଡିସ୍ କହିଲେ ରିଏଲିଟି ଇଜ୍ ୱାନ୍, ବାସ୍ତବତା ଏକ ଅଟେ। ଚେଞ୍ଜିଂ ୱାର୍ଲଡ ଇଜ୍ ଇଲୁଜନ୍, ପରିବର୍ତ୍ତନଶୀଳ ଦୁନିଆ ଏକ ମାୟା ଅଟେ। ଡେମୋକ୍ରିଟସ୍ କହିଲେ ଏ ଦୁନିଆ ଅଣୁରେ ଗଠିତ ଏବଂ ଶୂନ୍ୟରେ ତିଆରି। ତାପରେ ସକ୍ରେଟିସ୍ଙ୍କର ଆବିର୍ଭାବ ଘଟିଲା। ସେ ଭାର୍ଚ୍ୟୁ ବା ଗୁଣ ଏବଂ ସେଲ୍ଫ ନଲେଜ ବା ଆତ୍ମଜ୍ଞାନ ଉପରେ କେନ୍ଦ୍ରିତ କରି କଥା ସବୁ କହିଲେ। କ୍ୱେଶ୍ଚେନିଂ ବା ପ୍ରଶ୍ନ ଆଧାରରେ ସତ୍ୟକୁ ଜାଣି ହେବ କହିଲେ। ପ୍ଲାଟୋ ତାଙ୍କ ଶିଷ୍ୟ ଗୁରୁଙ୍କର ଶିକ୍ଷାକୁ ନେଇ ରିପବ୍ଲିକ୍ ନାମକ ଗ୍ରନ୍ଥ ଲେଖିଲେ। ଥିଓରିଜ୍ ଅଫ୍ ଫର୍ମସ୍ ପ୍ରପୋଜ କଲେ। ଆରିଷ୍ଟଟଲ ପ୍ଲାଟୋଙ୍କ ଛାତ୍ର ତର୍କଶାସ୍ତ୍ର, ନୀତିଶାସ୍ତ୍ର, ରାଜନୀତି ବିଜ୍ଞାନ ବିଷୟକୁ କେନ୍ଦ୍ର କରି ନିକୋମାଚିଆନ୍ ଏଥିକ୍ସ, ନିକୋମାଚିଆନ୍ ପଲିଟିକ୍ସ ଇତ୍ୟାଦି ପୁସ୍ତକ ଲେଖିଲେ। ଏସବୁ ପୂର୍ବରୁ ବା ତାର ସମସାମୟିକ ଭାବରେ ଭାରତୀୟ ଦାର୍ଶନିକମାନଙ୍କର ମଧ୍ୟ ଆବିର୍ଭାବ ଘଟିଥିଲା। ପ୍ରଥମେ ପ୍ରାରମ୍ଭିକ ଦାର୍ଶନିକ ଥିଲେ ଗୌତମ ବୁଦ୍ଧ। ବୌଦ୍ଧ ଧର୍ମର ପ୍ରତିଷ୍ଠା କଲେ। 4 ଭବ୍ୟ ସତ୍ୟ ବା 4 ନୋବେଲ ପାଥ୍, ଅଷ୍ଟାଙ୍ଗ ମାର୍ଗ, 8 ଫୋଲ୍ଡ ପାଥ୍, ନିର୍ବାଣ ପ୍ରାପ୍ତି, ଲିବରେସନ୍ ଫ୍ରମ୍ ସଫରିଂର ମାର୍ଗ ବତାଇଲେ। ତାପରେ ମହାବୀର ଆସିଲେ। 24ତମ ତୀର୍ଥଙ୍କର ଥିଲେ ସିଏ। ତୀର୍ଥଙ୍କର ଜୈନ ଧର୍ମକୁ ସଜାଡ଼ିଲେ। ଜୈନ ସିଦ୍ଧାନ୍ତ ଯଥା ଅହିଂସା, ସତ୍ୟ, ଅନେକାନ୍ତବୋଧ, ଅପରିଗ୍ରହ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଇତ୍ୟାଦିକୁ ପ୍ରଚାର କଲେ। କପିଳ ମୁନି ସାଂଖ୍ୟ ଧର୍ମ ପ୍ରଚାର କଲେ। ପୁରୁଷ ଓ ପ୍ରକୃତି, କନସିୟସନେସ୍ ଆଣ୍ଡ ମ୍ୟାଟର ଭଳି ଦ୍ୱୈତ ମତବାଦକୁ ପ୍ରଚାର କଲେ। ଏହାଙ୍କ ବହୁ ପୂର୍ବରୁ ପତଞ୍ଜଳିଙ୍କର ଆବିର୍ଭାବ ଘଟିଲା। ସେ ଯୋଗସୂତ୍ର ରଚନା କଲେ। ଶାସ୍ତ୍ରୀୟ ଯୋଗ ବା କ୍ଲାସିକାଲ ଯୋଗର ସ୍ରଷ୍ଟା ଥିଲେ ପତଞ୍ଜଳି। ମାନସିକ ଶୃଙ୍ଖଳା ଉପରେ ସେ ମନୋନିବେଶ କଲେ। ତାଙ୍କର ସମସାମୟିକ ଥିଲେ ଜୈମିନୀ। ସେ ପୂର୍ବ ମୀମାଂସା ସୂତ୍ର ରଚନା କରି ବେଦଗ୍ରନ୍ଥମାନଙ୍କରେ ଥିବା ଉପଚାରର ବ୍ୟାଖ୍ୟା କଲେ। ତାଙ୍କର ସମସାମୟିକ ଥିଲେ ବ୍ୟାସ। ସେ ବ୍ରହ୍ମସୂତ୍ର ରଚନା କଲେ। ବେଦାନ୍ତ ଫିଲୋସଫିକୁ ସଜାଡ଼ିଲେ। ଉପନିଷଦ ଉପରେ ବ୍ୟାଖ୍ୟା କରି ପୁସ୍ତକ ଲେଖିଲେ, ଯାହାକୁ ଭାଷ୍ୟ କୁହାଯାଏ। ତେବେ ବେଦ ଉପନିଷଦର ଏ ବ୍ରହ୍ମାଣ୍ଡ ରହସ୍ୟ ଉପରେ ପ୍ରଚୁର ବ୍ୟାଖ୍ୟା ରହିଅଛି। ଅଗଣିତ ମୁନିଋଷିଗଣଙ୍କର ମଧ୍ୟରୁ ଜ୍ଞାନଭାଲକ୍ୟ, ଗାର୍ଗୀ, ମାଚକନବୀ, ଉଦଳକ, ଅରୁଣୀ ଅନ୍ୟତମ। ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ବା ମେଟାଫିଜିକ୍ସ ଏବଂ କସ୍ମୋଲୋଜି ବା ବ୍ରହ୍ମାଣ୍ଡ ଜ୍ଞାନ ଉପରେ ବ୍ୟାଖ୍ୟା ଥିଲା ଅତୁଳନୀୟ। ଚର୍ବକ ଥିଲେ ଲୋକାୟକ୍ତ ମାର୍ଗର ଜନକ, ଯାହା ବସ୍ତୁବାଦୀ ଏବଂ ଗୋଟିଏ ଶାସ୍ତ୍ର ବିରୋଧୀ ଦର୍ଶନ ଅଟେ। ନାଗାର୍ଜୁନ ଜଣେ ଅତ୍ୟନ୍ତ ବୁଦ୍ଧିମାନ ବୌଦ୍ଧ ଦାର୍ଶନିକ ଥିଲେ, ଯିଏ ମଧ୍ୟମକ ମାର୍ଗ ବା ଦ ମିଡିଲ ୱେର ପ୍ରତିଷ୍ଠା କରିଥିଲେ। ସେ ଶୂନ୍ୟତା ବା ଏମ୍ପଟିନେସ୍କୁ ଗୁରୁତ୍ୱ ଦେଲେ। ବିଶ୍ୱବନ୍ଧୁ ଏବଂ ଅସଙ୍ଗ 2 ବୌଦ୍ଧ ଦାର୍ଶନିକ ମଧ୍ୟ ଯୋଗାଚାର ବା ବୌଦ୍ଧ ଯୋଗାଚାର ଶିଖାଇଲେ। ତାପରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ଘଟିଲା, ଯିଏ ଅଦ୍ୱୈତ ବେଦାନ୍ତ ପ୍ରବର୍ତ୍ତନ କଲେ। ବ୍ରହ୍ମ ସତ୍ୟମ୍ ଜଗତ ମିଥ୍ୟାମ୍, ଜୀବ ବ୍ରହ୍ମିବ ନା ଅପର। କେବଳ ବ୍ରହ୍ମ ସତ୍ୟ, ଏ ଜଗତ ଏବଂ ଜୀବ ସବୁ ମିଥ୍ୟା। ବ୍ରହ୍ମ, ଜଗତ ଏବଂ ଜୀବ ଏକ ଅଟନ୍ତି। ଏହାର ଉପଲବ୍ଧି ହିଁ ମୋକ୍ଷ ଅଟେ। ଆଦ୍ୟ ଭାରତୀୟ ଯେଉଁମାନେ ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଯଥା ଗଣିତ,
ଆଷ୍ଟ୍ରୋନୋମି ବା ଖଗୋଳ ବିଜ୍ଞାନ ବା ମେଡ଼ିସିନ ବା ଚିକିତ୍ସା ବିଜ୍ଞାନ, ଫିଜିକ୍ସ ପଦାର୍ଥ ବିଜ୍ଞାନ ଇତ୍ୟାଦିରେ ଉଲ୍ଲେଖନୀୟ ଅବଦାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଆର୍ଯ୍ୟଭଟ୍ଟ ଥିଲେ ଅନ୍ୟତମ। ଆର୍ଯ୍ୟଭଟ୍ଟିଆ ନାମକ ଗ୍ରନ୍ଥ ରଚନା କଲେ, ଯେଉଁଥିରେ ଶୂନ୍ୟର ସାରାଂଶ, କନସେପ୍ଟ ଅଫ୍ ଜିରୋ, ପାଏର ବ୍ୟବହାର, ପାଏର ମୂଲ୍ୟ, ତ୍ରିକୋଣମିତିର ବ୍ୟବହାର ତଥା ଚନ୍ଦ୍ର ସୂର୍ଯ୍ୟ ଗ୍ରହଣର ବ୍ୟାଖ୍ୟା କଲେ। ରିଷି କନଡ଼ ଏଟମିକ୍ ଥିଓରି ପ୍ରସ୍ତୁତ କଲେ। ସେ ଥିଲେ ପ୍ରଥମ ବ୍ୟକ୍ତି ଯିଏ କହିଲେ ବସ୍ତୁ ଏକ ଅବିଭାଜ୍ୟ ଏକକ ଅଣୁ ବା ଏଟମରେ ତିଆରି। ସୁଶ୍ରୁତ ସଂହିତା ରଚନା କଲେ। ସୁଶ୍ରୁତଙ୍କୁ ଫାଦର ଅଫ୍ ସର୍ଜରୀ ବା ଶଲ୍ୟ ଚିକିତ୍ସାର ଜନକ କୁହାଯାଏ। ସେ ଶଲ୍ୟ ଚିକିତ୍ସାର ସମ୍ପୂର୍ଣ୍ଣ ପ୍ରକ୍ରିୟା, ପ୍ଲାଷ୍ଟିକ ସର୍ଜରୀ, ଏନେସ୍ଥେସିଆ ବା ନିଶ୍ଚେତକ ଏବଂ ଉନ୍ନତ ଉପକରଣ ଆଡଭାନ୍ସ ଇନଷ୍ଟ୍ରୁମେଣ୍ଟ ସବୁ ମଧ୍ୟ ବର୍ଣ୍ଣନା କଲେ। ବରାହମିହିର ଥିଲେ ଜଣେ ଖଗୋଳ ବିଜ୍ଞାନୀ ବା ଆଷ୍ଟ୍ରୋନୋମର ଏବଂ ଗଣିତଜ୍ଞ ମଧ୍ୟ। ପଞ୍ଚସିଦ୍ଧାନ୍ତିକା ଏବଂ ବୃହତ୍ ସଂହିତା ଭଳି ଗ୍ରନ୍ଥ ତାଙ୍କର ଅବଦାନ। ବ୍ରହ୍ମଗୁପ୍ତ ଜଣେ ପଦାର୍ଥ ବିଜ୍ଞାନୀ ଏବଂ ଗଣିତଜ୍ଞ ଥିଲେ, ଯିଏ ତାଙ୍କ ରଚିତ ଗ୍ରନ୍ଥ ବ୍ରହ୍ମଫୁଟ ସିଦ୍ଧାନ୍ତରେ ଶୂନ ଏକ ସଂଖ୍ୟା, ବିଯୁକ୍ତ ସଂଖ୍ୟା ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ବ୍ୟାଖ୍ୟା କଲେ। ନାଗାର୍ଜୁନ ଜଣେ ରସାୟନବିତ୍ ଏବଂ ଦାର୍ଶନିକ ଥିଲେ। ବିଭିନ୍ନ ରସାୟନ ପଦ୍ଧତି, ପ୍ରକ୍ରିୟା ତଥା ଧାତୁ ଶୋଧନ ବା ମେଟଲଜିରେ ନିପୁଣ ଥିଲେ। ଭାସ୍କର ଏକ ଜଣେ ଗଣିତଜ୍ଞ ଏବଂ ଆଷ୍ଟ୍ରୋନମର ଥିଲେ, ଯିଏ ଶୂନ ଏବଂ ବିଯୁକ୍ତ ସଂଖ୍ୟାର ଧାରଣାକୁ ସମ୍ପ୍ରସାରିତ କରିଥିଲେ। ମଧ୍ୟଯୁଗ ଏବଂ ପ୍ରାରମ୍ଭିକ ଆଧୁନିକ ଯୁଗରେ ଯେଉଁ ଭାରତୀୟ ବିଜ୍ଞାନୀଙ୍କର ଆବିର୍ଭାବ ହେଲା, ସେମାନଙ୍କ ମଧ୍ୟରୁ ମହାବୀର ଥିଲେ ଅନ୍ୟତମ। ଗଣିତକୁ ନେଇ ବିଶେଷତଃ ଏରିଥମେଟିକ୍ ଉପରେ ଗଣିତ ସାର ସଂଗ୍ରହ ରଚନା କଲେ। ଭାସ୍କରାଚାର୍ଯ୍ୟ ଦ୍ୱାଦଶ ଶତାବ୍ଦୀର ଗଣିତଜ୍ଞ ଏବଂ ଆଷ୍ଟ୍ରୋନମର, ଯିଏ ଗଣିତର କାଲକୁଲାସ କନସେପ୍ଟ ଆବିଷ୍କାର କରିଥିଲେ। ସିଦ୍ଧାନ୍ତ ଶିରୋମଣି ନାମକ ଗ୍ରନ୍ଥ ତାଙ୍କର ଅବଦାନ। ତାପରେ ମଡର୍ଣ୍ଣ ଇରା ବା ଆଧୁନିକ ଯୁଗ ଆସିଗଲା। ଭାରତୀୟ ବିଜ୍ଞାନ ଆକାଶରେ ଯେଉଁ ମହାନ ବିଜ୍ଞାନୀମାନଙ୍କର ଆବିର୍ଭାବ ଘଟିଥିଲା, ସେମାନେ ସବୁ ହେଲେ ଜଗଦୀଶ ଚନ୍ଦ୍ର ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରୟ, ଶ୍ରୀନିବାସ ରାମାନୁଜମ, ସି.ଭି. ରମଣ, ମେଘନାଦ ସାହା, ସତ୍ୟେନ୍ଦ୍ରନାଥ ବୋଷ, ହୋମି ଜାହାଙ୍ଗୀର ଭାବା ଇତ୍ୟାଦି। ବିଜ୍ଞାନର ସ୍ରଷ୍ଟା, ଦ କ୍ରିଏଟର୍ସ ଅଫ୍ ସାଇନ୍ସ ନାମକ ଏହି ଭିଡ଼ିଓ ସିରିଜରେ ଆମର ଉଦ୍ଦେଶ୍ୟ ରହିବ ଏହି ମହାନ ଭାରତୀୟ ବିଜ୍ଞାନୀମାନଙ୍କର ଅବଦାନକୁ ମନେ ପକାଇବା। ତାହା ହିଁ ହେବ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ଜଗଦୀଶ ଚନ୍ଦ୍ର ବୋଷ ଜନ୍ମ 1858 ଏବଂ ମୃତ୍ୟୁ 1937। ଆସନ୍ତୁ ତାଙ୍କୁ ଜାଣିବା। ନଭେମ୍ବର 30, 1858ରେ ମାଇମେନସିଂ ନାମକ ସ୍ଥାନ, ଯାହା ଏବେ ବାଂଲାଦେଶରେ ଅବସ୍ଥିତ, ସେଠାରେ ଜଗଦୀଶ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। କଲିକତାର ହାରେ ସ୍କୁଲ ଏବଂ ସେଣ୍ଟ ଜେଭିୟର କଲେଜରେ ଶିକ୍ଷା କରି ଇଂଲଣ୍ଡର କେମ୍ବ୍ରିଜ ୟୁନିଭର୍ସିଟିର ଖ୍ରାଇଷ୍ଟ କଲେଜରେ ପାଠ ପଢ଼ିଲେ। ପଢ଼ା ସାରି କଲିକତାର ପ୍ରେସିଡେନ୍ସି କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଫିଜିକ୍ସ ଭାବେ ଜଏନ୍ କଲେ। ସେ କଲେଜରେ ଭେଦଭାବର ଶିକାର ହେଲେ। ବ୍ରିଟିଶ ପ୍ରଫେସରମାନଙ୍କର ଠାରୁ ଜଗଦୀଶ ଚନ୍ଦ୍ର ବୋଷଙ୍କର ଦରମା ଥିଲା କମ୍, ଯଦିଓ ସେ ସମାନ କାମ କରୁଥିଲେ। ଅବଳା ବୋଷଙ୍କୁ ସେ ବିବାହ କରିଥିଲେ। ଲେଡି ବୋଷ ଭାବରେ ସେ ଖ୍ୟାତ ଥିଲେ, କାରଣ ସେ ଜଣେ ସମାଜସେବୀ ଏବଂ ବିଜ୍ଞାନର ପ୍ରବଳ ସମର୍ଥକ ଥିଲେ। ସ୍ୱାମୀଙ୍କର ବୈଜ୍ଞାନିକ ଜୀବନରେ ତାଙ୍କର ଅତୁଳନୀୟ ଅବଦାନ ରହିଥିଲା। ଜଗଦୀଶ ଏବଂ ଅବଳାଙ୍କର କେହି ସନ୍ତାନ ନଥିଲେ। ବୃକ୍ଷମାନଙ୍କୁ ସେ ଦୁହେଁ ନିଜର ସନ୍ତାନ ବୋଲି ବିବେଚନା କରୁଥିଲେ। ବୃକ୍ଷ ଶିଶୁ ବା ପ୍ଲାଣ୍ଟ ଇନଫାଣ୍ଟସ୍ ବୋଲି ଭାବୁଥିଲେ। ତେଣୁ ଦୁହେଁ ଉଦ୍ଭିଦ ବିଜ୍ଞାନର ବୈଜ୍ଞାନିକ ଅନୁସନ୍ଧାନରେ ଜୀବନକୁ ଉତ୍ସର୍ଗ କଲେ। ନିଜକୁ ବୃକ୍ଷର ମାତାପିତା, ପ୍ଲାଣ୍ଟ ପ୍ୟାରେଣ୍ଟସ୍ ମନେକରି ଜଗଦୀଶ ଚନ୍ଦ୍ର ବୋଷ ଏକ ତରୁଲିପି ବା ପ୍ଲାଣ୍ଟ ସ୍କ୍ରିପ୍ଟ ଲେଖୁଥିଲେ, ଯେଉଁଥିରେ ବୃକ୍ଷମାନଙ୍କୁ ଜୀବ ମନେକରି ସେମାନଙ୍କର ପ୍ରତିକ୍ରିୟା ଉପରେ ଗବେଷଣା କରୁଥିଲେ। ଯଦିଓ ସେ ପଦାର୍ଥ ବିଜ୍ଞାନର ପ୍ରଫେସର, କିନ୍ତୁ
ଫିଜିକ୍ସ ଏବଂ ବଟନୀ ଉପରେ ତାଙ୍କର ବୈଜ୍ଞାନିକ ଗବେଷଣା ଜାରି ରଖିଥିଲେ। ଭାରତୀୟ ବିଜ୍ଞାନ ଜଗତରେ ଗୋଟିଏ ବିପ୍ଳବ ଆଣିଥିଲେ ଜଗଦୀଶ ଚନ୍ଦ୍ର ବୋଷ। ରେଡ଼ିଓ ସାଇନ୍ସ ଏବଂ ଫିଜିକ୍ସରେ ସେ ଥିଲେ ପ୍ରଥମ ବ୍ୟକ୍ତି ଯେ ୱାୟାରଲେସ୍ ଟ୍ରାନ୍ସମିଶନ୍ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ବା ମାଇକ୍ରୋୱେଭ୍ସ ଆବିଷ୍କାର କଲେ। ରେଡ଼ିଓର ଜନକ ମାର୍କନିଙ୍କର ବହୁ ପୂର୍ବରୁ ଜଗଦୀଶ ଚନ୍ଦ୍ର ବୋଷ ଏହା ଆବିଷ୍କାର କଲେ, ମାତ୍ର ଏହାର ପେଟେଣ୍ଟ ସେ କରିନଥିଲେ। ଜଗଦୀଶଙ୍କର ୱାୟାରଲେସ୍ ଟ୍ରାନ୍ସମିଶନ୍ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ହିଁ ଥିଲା ମାର୍କନିଙ୍କର ଟ୍ରାନ୍ସ ଆଟଲାଣ୍ଟିକ୍ ସିଗ୍ନାଲ। କିନ୍ତୁ ଆଜି ଜଗତ ମାର୍କନିଙ୍କୁ ସ୍ୱୀକୃତି ଦେଇଛି, ଯାହା ଜଗଦୀଶ ଚନ୍ଦ୍ରଙ୍କୁ ପାଇବା କଥା। ମଡର୍ଣ୍ଣ ଇଲେକ୍ଟ୍ରୋନିକ୍ସରେ ସେମିକଣ୍ଡକ୍ଟରର ଭୂମିକା କେତେ ଆମେ ତାହା ଜାଣୁ। ଜଗଦୀଶ ଚନ୍ଦ୍ର ବୋଷ ପ୍ରଥମେ ସେମିକଣ୍ଡକ୍ଟର ଜଙ୍କସନ୍ ଆବିଷ୍କାର କଲେ, ଯାହା ରେଡ଼ିଓ ୱେଭ୍ସକୁ ଡିଟେକ୍ଟ କରିପାରେ। ପୁଣି ମାଇକ୍ରୋୱେଭ୍ର ପ୍ରକୃତି ଓ କାର୍ଯ୍ୟ ଉପରେ ତାଙ୍କର ଗବେଷଣା ଉଲ୍ଲେଖନୀୟ। ମାଇକ୍ରୋୱେଭ୍ସ ମାନେ ଲାଇଟ୍ ୱେଭ୍ସମାନଙ୍କ ଭଳି ବିହେଭ୍ କରିଥାନ୍ତି, ଏହା ସେ ଗବେଷଣାରୁ ଜାଣିପାରିଲେ। ଏହି ସିଦ୍ଧାନ୍ତ ଭବିଷ୍ୟତରେ ରାଡାର ଏବଂ ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ଆଜି ବ୍ୟବହୃତ ହେଉଅଛି। ପ୍ଲାଣ୍ଟ ଫିଜିଓଲୋଜି ଏବଂ ବାୟୋଫିଜିକ୍ସ ଉପରେ ଜଗଦୀଶ ଚନ୍ଦ୍ର ବୋଷଙ୍କର ଗବେଷଣା ଥିଲା ଅତୁଳନୀୟ। ସେ କ୍ରେସ୍କୋଗ୍ରାଫ ନାମକ ଏକ ଯନ୍ତ୍ରର ଆବିଷ୍କାରକ, ଯାହା ବୃକ୍ଷର ସୂକ୍ଷ୍ମ ବୃଦ୍ଧି ବା ମିନ୍ୟୁଟ୍ ଗ୍ରୋଥକୁ ମାପିପାରିଥାଏ। ଏ ଯନ୍ତ୍ରରେ ବୃକ୍ଷର ବୃଦ୍ଧିକୁ 10,000 ଗୁଣ ବା ମ୍ୟାଗ୍ନିଫିକେସନ୍ ବା ବର୍ଦ୍ଧନ କରି ଦର୍ଶାଇବାର କ୍ଷମତା ରହିଛି। ବୃକ୍ଷର ବାହ୍ୟ ଉଦ୍ଦୀପନା ଦ୍ୱାରା ବା ଏକ୍ସଟର୍ନାଲ ରେସ୍ପନ୍ସ ସଂଗଠିତ ଜୈବ ପ୍ରତିକ୍ରିୟା ଯଥା ଲାଇଟ୍, ହିଟ୍, କେମିକାଲ କ୍ଷତ ବା ଉଣ୍ଡ ଇତ୍ୟାଦି ଦ୍ୱାରା ହେଉଥିବା ପ୍ରତିକ୍ରିୟାକୁ ରିଜୋନାଣ୍ଟ ରେକର୍ଡର ଦ୍ୱାରା ଦର୍ଶାଇ ପାରିଥିଲେ। ବାୟୋଫିଜିକ୍ସ ପାଠରେ ମୂଳଦୁଆ ତାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଜୀବ ଏବଂ ନିର୍ଜୀବ ପଦାର୍ଥ ମଧ୍ୟରେ ଘଟୁଥିବା ସେୟାର୍ଡ ମେକାନିଜିମ୍ ବା ସହଭାଗୀ କାର୍ଯ୍ୟପ୍ରଣାଳୀକୁ ସେ ସରଳ ଭାବେ ବୁଝାଇ ପାରିଥିଲେ। ସେ କୋଲକାତାର ବିଧାନନଗରଠାରେ ଥିବା ବୋଷ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠାତା, ଯାହାର ନାମ ଏବେ ବୋଷ ଇନଷ୍ଟିଚ୍ୟୁଟ ୟୁନିଫାଏଡ୍ ଏକାଡେମିକ୍ କ୍ୟାମ୍ପସ୍ ହୋଇଅଛି। ଏହା କେନ୍ଦ୍ର ସରକାରଙ୍କର ଏକ ଅଟୋନମସ୍ ରିସର୍ଚ୍ଚ ବଡି ଅଟେ। ଏହା 1917ରେ ପ୍ରତିଷ୍ଠା କରିଥିଲେ ଜଗଦୀଶ ଚନ୍ଦ୍ର ବୋଷ। ତେବେ 1986 ମସିହାରେ କେନ୍ଦ୍ର ସରକାର ଜଗଦୀଶ ଚନ୍ଦ୍ର ବୋଷଙ୍କର ସମ୍ମାନରେ ଅନ୍ୟ ଏକ ସଂଗଠନ ମଧ୍ୟ ଗଢ଼ିଲେ, ଯାହାର ନାମ ବୋଷ ନ୍ୟାସନାଲ ସେଣ୍ଟର ଫର ବେସିକ୍ ସାଇନ୍ସ। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଜଗଦୀଶ ଚନ୍ଦ୍ର ବୋଷ ନିଜର ସଂଘର୍ଷକୁ ଜାରି ରଖିଥିଲେ। ପ୍ରଥମେ ଜଣେ ଭାରତୀୟ ହିସାବରେ ବ୍ରିଟିଶ ଏଜୁକେସନ୍ ସିଷ୍ଟମରେ ଜାତିଆଣ ଭେଦଭାବର ଶିକାର ହେଲେ। ସମାନ କାମ ଅର୍ଥାତ୍ ପ୍ରଫେସର ଇନ୍ ଫିଜିକ୍ସକୁ ସମାନ ଦରମା ନ ମିଳିବାରୁ ଦୀର୍ଘ 3 ବର୍ଷ ଦରମା ନ ନେଇ ସେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା ଜାରି ରଖିଥିଲେ। ବ୍ରିଟିଶ ପ୍ରଫେସରମାନେ ଜାଣିଶୁଣି ତାଙ୍କ ଉପରେ ଅଧିକ କାମଭାର ଲଦି ଦେଉଥିଲେ, ଯେମିତିକି ସେ ଆଉ ତାଙ୍କର ଗବେଷଣା ଜାରି ବନ୍ଦ କରିଦେବେ। ଅଭିଯୋଗ ଆଣିଥିଲେ କି ଶ୍ରୀ ବୋଷ ପାଠ ପଢ଼ାଇବାରେ ମନ ନ ଦେଇ ଗବେଷଣାରେ ଅଧିକ ସମୟ ଦେଉଛନ୍ତି, ତେଣୁ ତାଙ୍କୁ ତାଙ୍କ ଗବେଷଣାକୁ ଏକ ଛୋଟ କୋଠରୀ ମଧ୍ୟରେ ସେ ସୀମିତ ରଖିବାକୁ ବାଧ୍ୟ ହୋଇଥିଲେ। ଗବେଷଣା ପାଇଁ ଅର୍ଥ ମଧ୍ୟ ବାଧକ ସାଜିଥିଲା। ନିଜ ପରିବାର ଏବଂ ନିଜ ପଇସାରେ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରାଂଶ ସେ ଖରିଦ କରି ଗବେଷଣା ଜାରି ରଖିଥିଲେ। ସେ ସମୟରେ ସାଇଣ୍ଟିଫିକ୍ କମ୍ୟୁନିଟି ବା ବୈଜ୍ଞାନିକ ସମୁଦାୟ ସମସ୍ତେ ଥିଲେ ବ୍ରିଟିଶ ଲୋକ। ତେଣୁ ବୋଷଙ୍କ କାମକୁ ନା ମିଳିଲା ପ୍ରୋତ୍ସାହନ, ନା ମିଳିଲା ମାନ୍ୟତା। ତାଙ୍କର ପ୍ଲାଣ୍ଟ ଇଣ୍ଟେଲିଜେନ୍ସ ଏବଂ ୱାୟାରଲେସ୍ କମ୍ୟୁନିକେସନ୍ ଉପରେ ଗବେଷଣା କିନ୍ତୁ ଥିଲା ଅଭୂତପୂର୍ବ। ତାଙ୍କର ନିରବଚ୍ଛିନ୍ନ ଅଧ୍ୟବସାୟ ଦ୍ୱାରା ଇଂରେଜ ସରକାର ଶେଷରେ ହାର ମାନିଲେ। ତାଙ୍କର 3 ବର୍ଷର ବାକିଆ ଦରମା, ବିନା ଦରମାରେ ସେ ଯେଉଁ ପଢ଼ଉଥିଲେ, ସମସ୍ତ ଅର୍ଥ ସୁଧମୂଳ ସହିତ ତାଙ୍କୁ ପ୍ରଦାନ କରିଥିଲେ। ବିଜ୍ଞାନ ବ୍ୟତୀତ ଜଗଦୀଶ ଚନ୍ଦ୍ର ବୋଷ ଜଣେ ସୁସାହିତ୍ୟିକ ମଧ୍ୟ ଥିଲେ। ବିଜ୍ଞାନ ଗଳ୍ପ ଅର୍ଥାତ୍ ସାଇନ୍ସ ଫିକ୍ସନ୍ ରଚନା କରିବା ତାଙ୍କର ଗୋଟେ ହବି ଥିଲା। ଅବ୍ୟକ୍ତ ଏହା ଏକ ବେଙ୍ଗଲୀ ଭାଷାରେ
ଏ କଲେକ୍ସନ୍ ଅଫ୍ ଏସେ, ଯାହାକି 1922 ମସିହାରେ ପବ୍ଲିଶ ହୋଇଥିଲା। ତାଙ୍କର ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ହେଲା ରେସ୍ପନ୍ସ ଇନ୍ ଦି ଲିଭିଂ ଆଣ୍ଡ ନନ୍ ଲିଭିଂ, ପ୍ଲାଣ୍ଟ ରେସ୍ପନ୍ସ ଏଜ୍ ଏ ମିନ୍ସ ଅଫ୍ ଫିଜିଓଲୋଜିକାଲ ଇନଭେଷ୍ଟିଗେସନ୍, ଦି ନର୍ଭସ୍ ମେକାନିଜିମ୍ ଅଫ୍ ପ୍ଲାଣ୍ଟ ଅଟୋଗ୍ରାଫ ଆଣ୍ଡ ଦେୟାର ରିଭେଲେସନ୍ସ। ସେହିଭଳି ଅନ୍ୟ ଏକ ପୁସ୍ତକ ଇରିଟେବିଲିଟି ଅଫ୍ ପ୍ଲାଣ୍ଟସ୍, ଅନ୍ ଦ କଣ୍ଟିନ୍ୟୁଟି ଅଫ୍ ଇଫେକ୍ଟ ଅଫ୍ ଲାଇଟ୍ ଆଣ୍ଡ ଇଲେକ୍ଟ୍ରିକ୍ ରେଡ଼ିଏସନ୍ସ, କମ୍ପାରେଟିଭ୍ ଇଲେକ୍ଟ୍ରୋଫିଜିଓଲୋଜି, ଗ୍ରୋଥ ଆଣ୍ଡ ଟ୍ରପିକ୍ ମୁଭମେଣ୍ଟସ୍ ଇନ୍ ପ୍ଲାଣ୍ଟ ଇତ୍ୟାଦି ପୁସ୍ତକ। ତେବେ ବେଙ୍ଗଲୀ ଭାଷାରେ ପ୍ରଥମ ବିଜ୍ଞାନ ଗଳ୍ପ ମଧ୍ୟରେ ଥିଲା ନିରୁଦେଶେର ଗଳ୍ପ, ଦି ଷ୍ଟୋରି ଅଫ୍ ମିସିଂ ୱାନ୍, ଏବଂ ଅନ୍ୟ ଏକ ଥିଲା ପଳାତକ ତୁଫାନ, ରନ୍ ଏୱେ ସି ଷ୍ଟର୍ମ। ଜଗଦୀଶ ଚନ୍ଦ୍ର ବୋଷଙ୍କର ଜୀବନ ଦର୍ଶନ ଥିଲା ନିଆରା। ପୌରାଣିକ ଯାତ୍ରା, ବିଶେଷ କରି ରାମାୟଣ ଓ ମହାଭାରତ ଉପରେ ଆଧାରିତ କଥାବସ୍ତୁ ତାଙ୍କୁ ବେଶ ପ୍ରଭାବିତ କରିଥିଲା, ବିଶେଷତଃ ରାମ ଓ ଲକ୍ଷ୍ମଣଙ୍କର ଚରିତ୍ର। ତେବେ ଏ ଚରିତ୍ର ଗୁଡ଼ିକ ତାଙ୍କର ଅତ୍ୟନ୍ତ ଭଲ ଏବଂ ସର୍ବୋତ୍କୃଷ୍ଟ ଲାଗୁଥିଲା ତାଙ୍କୁ। ମହାଭାରତରେ ଥିବା ଚରିତ୍ରମାନଙ୍କର ଗୁଣବତ୍ତା ବା କ୍ୱାଲିଟିଜ୍ ଏବଂ ସେମାନଙ୍କ ଦ୍ୱାରା ହୋଇଥିବା ଭୁଲ ବା ଫ୍ଲୋଜ୍ ତାଙ୍କୁ ମଧ୍ୟ ଉଚ୍ଚତର ମାନସିକତା ପ୍ରଦାନ କରିପାରୁଥିଲା। ବିଶେଷ ଭାବରେ ମହାଭାରତର କର୍ଣ୍ଣଙ୍କର ଚରିତ୍ରରେ ଥିବା ଅନେକ ବିଫଳତା ମଧ୍ୟରେ ଲୁଚି ରହିଥିବା ପ୍ରକୃତ ସଫଳତା ତାଙ୍କୁ ସାଂସାରିକ ସଫଳତା ଠାରୁ ଢେର ଊର୍ଦ୍ଧ୍ୱକୁ ନେଇଯାଇଥିଲା। ପ୍ରକୃତ ସଫଳତା ଅନେକ ବିଫଳତା ମଧ୍ୟରୁ ହିଁ ଜନ୍ମ ନେଇଥାଏ। କର୍ଣ୍ଣଙ୍କର ଚରିତ୍ରରେ ଥିଲା ସୁନ୍ଦର, ସିଧା ଏବଂ ଛଳନା ରହିତ ଜୀବନ ଯୁଦ୍ଧର କାହାଣୀ। କୋଲକାତାର ରାଜା ବଜାରଠାରେ ବୋଷ ଯେଉଁ ଘରେ ଜନ୍ମ ନେଇଥିଲେ, ଯାହା 1902 ମସିହାରେ ନିର୍ମାଣ ହୋଇଥିଲା, ତାହା ଆଜି ଆଚାର୍ଯ୍ୟ ଭବନ ନାମରେ ଏକ ସଂଗ୍ରହାଳୟ ଭାବରେ ଦଣ୍ଡାୟମାନ। କୋଲକାତାରେ ଥିବା ଦି ଇଣ୍ଡିଆନ୍ ବୋଟାନିକାଲ ଗାର୍ଡେନ ତାଙ୍କ ନାମରେ ଦି ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଇଣ୍ଡିଆନ୍ ବୋଟାନିକାଲ ଗାର୍ଡେନ ନାମରେ ନାମିତ। ଜୀବିତାବସ୍ଥାରେ ସେ ଅନେକ ସମ୍ମାନର ଅଧିକାରୀ ହୋଇପାରିଥିଲେ, ଯେମିତି ଫେଲୋ ଅଫ୍ ରୟାଲ ସୋସାଇଟି, ମେମ୍ବର ଅଫ୍ ଦି ଭାୟନା ଏକାଡେମୀ ଅଫ୍ ସାଇନ୍ସେସ୍, ପ୍ରେସିଡେଣ୍ଟ ଅଫ୍ ଦି 14th ସେସନ୍ ଅଫ୍ ଦ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଇତ୍ୟାଦି ଆହୁରି ଅନେକ। ଲେଡି ବୋଷ ମଧ୍ୟ ଅବଳା ବୋଷ ମଧ୍ୟ କିଛି କମ୍ ନଥିଲେ। ଅବଳା ବୋଷ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜ ସଂସ୍କାରକ ଥିଲେ। ସମାଜର କୁସଂସ୍କାର ଓ ନାରୀ ସଶକ୍ତିକରଣ ପାଇଁ ସେ ଲଢ଼ିଥିଲେ। ସେବେର ସମାଜରେ ନାରୀ ଶିକ୍ଷା ବାରଣ ଥିଲା। ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନିଜେ ମାଡ୍ରାସରେ ଯାଇ ମେଡ଼ିକାଲ ପଢ଼ିଲେ। ଦେହ ଅସୁସ୍ଥତା ପାଇଁ ପଢ଼ା ତାଙ୍କର ଅଧା ରହିଲା। 1919ରେ କୋଲକାତାରେ ନାରୀ ଶିକ୍ଷା ସମିତି ଗଢ଼ିଲେ। ବେଙ୍ଗଲରେ ବିଭିନ୍ନ ସ୍ଥାନରେ 88ଟି ପ୍ରାଇମେରୀ ସ୍କୁଲ ଏବଂ 14ଟି ପୌଢ଼ ଶିକ୍ଷା କେନ୍ଦ୍ର ସେ ଖୋଲିଥିଲେ। 1925ରେ ବିଧବା ନାରୀଙ୍କର ସହାୟତା ପାଇଁ କୋଲକାତାରେ ବିଦ୍ୟାସାଗର ବାଣୀ ଭବନ ପ୍ରତିଷ୍ଠା କଲେ। 1917ରେ ମହିଳାମାନଙ୍କର ଭୋଟ ଦେବାର ଅଧିକାର ପାଇଁ ଲଢ଼ିଥିଲେ, ଯାହାକୁ ଇଣ୍ଡିଆନ୍ ଓମେନ୍ସ ସାଫରେଜ୍ ମୁଭମେଣ୍ଟ କୁହାଯାଏ। କୋଲକାତାଠାରେ ଥିବା ବ୍ରାହ୍ମ ବାଳିକା ଶିକ୍ଷାଳୟ, ଗୋଟିଏ ବାଳିକା ବିଦ୍ୟାଳୟ, 1910ରେ ତାର ସେକ୍ରେଟାରୀ ସେ ଥିଲେ। ସିଷ୍ଟର ନିବେଦିତା ଏବଂ ରବୀନ୍ଦ୍ରନାଥ ଠାକୁରଙ୍କର ଅତି ଘନିଷ୍ଠ ଥିଲେ ଲେଡି ବୋଷ। ସ୍ୱାମୀ ଜଗଦୀଶ ଚନ୍ଦ୍ର ବୋଷଙ୍କର ଜୀବନଧାରାରେ ତାଙ୍କର ଭୂମିକା ଥିଲା ଅତୁଳନୀୟ। ଜଣେ ବୈଜ୍ଞାନିକ ଏବଂ ଆଉ ଜଣେ ସମାଜ ସଂସ୍କାରକଙ୍କର ଏହା ଥିଲା ଏକ ମହାନ ସଙ୍ଗମ। ବନ୍ଧୁଗଣ, ସେବେଳର ପରିବେଶ ଅତ୍ୟନ୍ତ ଅଲଗା ଥିଲା। ଆସନ୍ତୁ ଜାଣିବା କିପରି ପିତାମାତାଙ୍କର ବିଚାର, ବ୍ୟବହାର ଏବଂ ଚରିତ୍ରର ପ୍ରଭାବ ଶିଶୁ ଜଗଦୀଶ ଚନ୍ଦ୍ର ବୋଷଙ୍କ ଉପରେ ପଡ଼ିଥିଲା। ଫଳରେ ସେ ଜଣେ ବିଶିଷ୍ଟ ବୈଜ୍ଞାନିକ ହୋଇପାରିଥିଲେ ତଥା ଜଣେ ଭଲ ମଣିଷ ମଧ୍ୟ ହୋଇପାରିଥିଲେ। ବିଶ୍ୱପ୍ରିୟ ମୁଖାର୍ଜୀଙ୍କର ବିଲ୍ଡର୍ସ ଅଫ୍ ମଡର୍ନ ଇଣ୍ଡିଆ ସିରିଜର ପୁସ୍ତକ ଜଗଦୀଶ ଚନ୍ଦ୍ର ବୋଷରେ ସେ ଉଲ୍ଲେଖ କରିଥିଲେ ଯେ 1915 ମସିହାରେ ବିକ୍ରମପୁର
ଠାରେ ହୋଇଥିବା ଏକ ସାଇନ୍ସ କନଫରେନ୍ସରେ ଜଗଦୀଶ ଚନ୍ଦ୍ର ବୋଷଙ୍କର ଏକ ଭାଷଣ ସେ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ସେ ଭାଷଣରେ ଜଗଦୀଶ ଚନ୍ଦ୍ର ବୋଷ କ'ଣ କହିଥିଲେ ଆସନ୍ତୁ ଶୁଣିବା। ଜଗଦୀଶ ଚନ୍ଦ୍ର ବୋଷ କହିଲେ, ସେ ସମୟରେ ପିଲାଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଇବା ପିତାମାତାମାନଙ୍କର ଏକ ଆହ୍ୱାନ ତଥା ଷ୍ଟାଟସ୍ ସିମ୍ବଲ ଥିଲା। ମାତୃଭାଷା ବେଙ୍ଗଲୀ ସ୍କୁଲ ଯେଉଁଠାକୁ ମୁଁ ପଢ଼ିବା ପାଇଁ ଯାଉଥିଲି, ମୋ ବାପାଙ୍କର ଆଟେଣ୍ଡାଣ୍ଟ ଜଣେ ମୁସଲିମ, ତାଙ୍କ ପୁଅ ମୋ ଡାହାଣ ପଟେ ସ୍କୁଲରେ ବସୁଥିଲା ଏବଂ ଜଣେ ମାଛ ଧରାଳିର ପୁଅ ମୋ ବାମ ପଟେ ବସୁଥିଲା। ସେ ଦୁଇ ଜଣ ହିଁ ମୋର ଛୁଆବେଳର ସାଙ୍ଗ ଥିଲେ, ଯେଉଁମାନଙ୍କ ସହିତ ମୁଁ ଖେଳୁଥିଲି। ସେ ଦୁଇ ଜଣ ଯେତେବେଳେ ତାଙ୍କ ଘର ପାଖରେ ଥିବା ଚଢ଼େଇ, ପଶୁ ପକ୍ଷୀ ଏବଂ ଜଳଜ ପ୍ରାଣୀମାନଙ୍କର ଗଳ୍ପ ମୋତେ କହୁଥିଲେ, ମୁଁ ମନ୍ତ୍ରମୁଗ୍ଧ ହୋଇଯାଉଥିଲି। ହୁଏତ ସେ ଦୁଇ ଜଣଙ୍କର ପ୍ରକୃତିକୁ ନେଇ ଗଳ୍ପଗୁଡ଼ିକ ମୋ ଜୀବନରେ, ମୋ ମସ୍ତିଷ୍କରେ ପ୍ରକୃତି ପାଇଁ ଅନ୍ୱେଷଣ କରିବାର ଏକ ଗଭୀର ପ୍ରଭାବ ପକାଇଥିଲା। ମୁଁ ପ୍ରକୃତି ଆଡ଼କୁ ସ୍ୱତଃ ଆକର୍ଷିତ ହୋଇପଡ଼ିଥିଲି। ସେ ଦୁଇ ଜଣ ସାଙ୍ଗ ସହିତ ମୁଁ ଯେବେ ସ୍କୁଲରୁ ଫେରୁଥିଲି, ମୋ ମା ଆମ ସମସ୍ତଙ୍କୁ ସ୍ୱାଗତ କରୁଥିଲା ଏବଂ ଆମ ସମସ୍ତଙ୍କୁ ଖାଇବାକୁ ଦେଉଥିଲା। ମୋ ମା ଠାରେ ସେ ହିନ୍ଦୁ ସେ ମୁସଲିମ ଏଭଳି ବାଛ ବିଚାର ନଥିଲା। ଯଦିଓ ମୋ ମା ପୁରୁଣା ବିଚାରଧାରା ଏବଂ ଅର୍ଥୋଡକ୍ସ ଧର୍ମାନ୍ଧ ମହିଳା ଥିଲା, କିନ୍ତୁ ଅନ୍ୟ ଜାତୀୟ ଧର୍ମର ମୋ ସାଙ୍ଗମାନଙ୍କୁ ସେ କେବେ ଅସ୍ପୃଶ୍ୟ ବିଚାର କରୁନଥିଲା। କିନ୍ତୁ ସେତେବେଳର ସମାଜ ଏହାକୁ ଅତି ସମ୍ବେଦନଶୀଳ ଭାବରେ ଗ୍ରହଣ କରୁଥିଲା। ମୋ ମା ଠାରେ ସମସ୍ତ ମଣିଷ ସମାନର ଚିନ୍ତାଧାରା ଥିଲା। ମୋ ବାପା ଭଗବାନ ଚନ୍ଦ୍ର ବୋଷ ଜଣେ ବ୍ରିଟିଶ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଡେପୁଟି ମାଜିଷ୍ଟ୍ରେଟ ଏବଂ ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ ଥିଲେ। ସେ ଗୋଟିଏ ବେଙ୍ଗଲୀ ସ୍କୁଲ ଖୋଲିଥିଲେ, ଯେଉଁଠାକୁ ମୁଁ ଏବଂ ମୋର ସେ ଦୁଇ ସାଙ୍ଗ ଆମେ ପଢ଼ିବାକୁ ଯାଉଥିଲୁ। ଅନେକ ଗରିବ ଘରର ପିଲା ମଧ୍ୟ ସେଠାରେ ପଢ଼ୁଥିଲେ, ହିନ୍ଦୁ ମୁସଲିମ ସବୁ ଧର୍ମର ପିଲା। ମୁଁ କେବେ ଅନୁଭବ କରିପାରିନଥିଲି ଲୋୟାର କାଷ୍ଟ ଲୋକମାନଙ୍କୁ କାହିଁକି ସମାଜ କ୍ରିଏଚର୍ସ ବୋଲି ଭାବୁଥିଲା। ମୁଁ କେବେ ଅନୁଭବ କରିନଥିଲି ହିନ୍ଦୁ ମୁସଲିମ ଭିତରେ କିଛି କମନ୍ ପ୍ରୋବ୍ଲେମ୍ ଅଛି ବୋଲି। ମୋ ବାପାଙ୍କର ଉଚ୍ଚ ଅଭିଳାଷ ପୂରଣ କରିବାକୁ ୟୁନିଭର୍ସିଟି ଅଫ୍ ଲଣ୍ଡନ ଗଲି ମେଡ଼ିସିନ ପଢ଼ିବାକୁ। ମାତ୍ର ସେଠାରେ ଜଳବାୟୁ ଏବଂ ଡିସେକ୍ସନ ରୁମ୍ର କେମିକାଲ୍ସ ମୋ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଲା। ଶେଷରେ ସେ ପଢ଼ା ମୋତେ ଅଧାରୁ ଛାଡ଼ିବାକୁ ପଡ଼ିଲା। ପରେ ମୋ ଭିଣୋଇ ଆନନ୍ଦ ମୋହନ ବୋଷଙ୍କର ସହାୟତାରେ ୟୁନିଭର୍ସିଟି ଅଫ୍ କେମ୍ବ୍ରିଜର ଖ୍ରାଇଷ୍ଟ କଲେଜରେ ନ୍ୟାଚୁରାଲ ସାଇନ୍ସ ପଢ଼ିଲି। ତାପରେ ୟୁନିଭର୍ସିଟି ଅଫ୍ ଲଣ୍ଡନରୁ BSc ପାସ୍ କଲି। ମୋ ଭାଗ୍ୟ କେମିତି ନ୍ୟାଚୁରାଲ ସାଇନ୍ସ ଏବଂ ଫିଜିକ୍ସ ସହିତ ଯୋଡ଼ି ଦେଇଥିଲା, ତାହା ଭାବି ଆଜି ବି ମୁଁ ଆଶ୍ଚର୍ଯ୍ୟ ହୋଇଥାଏ। ତେଣୁ ବନ୍ଧୁଗଣ, ବିଜ୍ଞାନର ସ୍ରଷ୍ଟା ବା କ୍ରିଏଟର୍ସ ଅଫ୍ ସାଇନ୍ସର ପ୍ରଥମ ଭାଗଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଶା ଏ ସାଇନ୍ସ ସିରିଜର ଅନ୍ୟ ଭାଗ ଗୁଡ଼ିକୁ ମଧ୍ୟ ଆପଣ ନିଶ୍ଚୟ ଦେଖିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।